मो पुओकु भलो करि दियो किछि सहाय्य कर सरकार मते सहाय्य कले मो पुओ भलो हे जिवो एभलि आकुल निवेदन करिछंती पुरी जिला अस्तरंग ब्लॉक करंजपुर ग्रामर मंदिर पूजक सुदर्शन पंडा ओ तांको पत्नी तृप्ति पंडा तांकर 12 वर्षर पुओ आयुसेबे रोगक्रांत पुओ 8 मासर होइथ्या बेले छाती ओ हृदपिंड फुसफुसरे जंत्रणा आरंभ होइथिला सुदर्शन को स्वल्प रोजगार रे कटक बड़ मेडिकल अनेक घरोई मेडिकल रे देखाइथिले मध्य कोनोसी लाभ हला नाही जहा किछि अर्थ थिला ताहा भी शेष हला डॉक्टर को कहिबा कथा आयुष भल हबा पई 25 रु 30 लाख टंका दरकार चिकित्सा पई अर्थ साजिछि बाधक खेलकूद बयस रे रोग रे कष्ट पाउछि आयुष मो छोटा बड़ छाती खराब है दौड़ी पारिनी स्कूल रे बस पारिनी मो करजे जे मते सहाय्य कर मु जेंती भल होई पाठ पढ़ी पारिबे पाखरे थिबा समस्त टंका ओ आसबपत्र बिकी चिकित्सा कराइथिले मध्य कोनोसी सुफल होइ नाही डाक्टर कहिछंती हृदपिंड ओ फुसफुस प्रत्यारोपण हेबो जेउठी दुई मुठा खाइबा को संघर्ष करिया को पड़े सेठारे एते टंका आनी चिकित्सा केमिति करिवे चिंता रे बापा मा आखि सामनारे पिला को जंत्रणा रे छटपट हेउथिबार देखि आखिरु लुह सरुनी एथिपई बापा मा एबे बाध्य होइ सरकार को निवेदन करिछंती एवं पुओ को चिकित्सा देबा पई भिक्षा मागुछंती ପୁଅର ହାର୍ଟ ଲଙ୍ଗ ଟିକେ ଆଜ୍ଞା ଦରକାର ଟିକେ ଆଉ ମୁଁ ଆମେ ତ ମୁଁ ଜେଜେବାପା ନା କାମ ଆଜ୍ଞା କରାଇ ବୁଝେଇଲେ ମାନେ ଦୁଇ ପଇସା ଯାହା ରୋଜଗାରଟା ମେଣ୍ଟେଇ ଆଉ ପୁଅର ହାର୍ଟ କ'ଣ ଲଙ୍ଗ ଟିକେ ଦରକାର ଆଉ କ'ଣ କରିବା ଆଜ୍ଞା ଆଜ୍ଞା 30 ଲକ୍ଷ ଖଣ୍ଡେ ଖର୍ଚ୍ଚ ଆଜ୍ଞା ହେଇଗଲେ ପୁଅ ଟିକେ ସାହାଯ୍ୟ ଟିକେ ଦେଲେ ତମ ଟିକେ ଆଜ୍ଞା ଯଦି ମୋ କିଡ଼ନୀ ଯଦି ମୁଁ ପୁଅ ବି ମୁଁ ଦେଇପାରିବି ଆଜ୍ଞା ପିଲାଟି ଦିନ ତାର ହାର୍ଟରେ ହୋଲ୍ ଥିଲା ଆର୍ଥିକ ଅବସ୍ଥାରେ ଆମେ ଅପରେସନ୍ କରିପାରିଲୁନି ସାଇ ହସ୍ପିଟାଲ ନେଲା ସେମାନେ କହିଲେ ଅପରେସନ୍ ହେଇପାରିବନି କିନ୍ତୁ କହିଲେନି ଯେ ଆଉ କ'ଣ ହେଇଛି ତାପରେ ପାଟରୁ ଦୁଇ ଥର ତାର ବ୍ଲଡ଼ ବାହାରିଲା ଆମେ ତାକୁ ହସ୍ପିଟାଲ ନେଇ ସିଟି ସ୍କାନିଂ କରାଇବାରୁ ଡକ୍ଟର କହିଲେ ଯେ ତାର ହାର୍ଟ ଲଙ୍ଗ ଦୁଇଟା ଡ୍ୟାମେଜ୍ ହେଇଯାଇଛି ସେଇଟା ଟ୍ରାନ୍ସପ୍ଲାଣ୍ଟ ହବ ସେଥିପାଇଁ 25-30 ଲକ୍ଷ ଟଙ୍କା ଦରକାର ମୋ ସ୍ୱାମୀ ମନ୍ଦିର ପୂଜା କଲେ ଆମେ ଚଳୁ ଆମ ପାଖରେ ସେତେ ପଇସା ନାହିଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯଦି ମୋତେ କିଛି ସାହାଯ୍ୟ କରନ୍ତି ଯଦି ବା ଡକ୍ଟରଙ୍କୁ କହିପାରନ୍ତି କି ମେଣ୍ଟାଲ ପେସେଣ୍ଟ ଥାଆନ୍ତି ତାହେଲେ ତାଙ୍କ ଡେଟ୍ ପୂର୍ବରୁ ଯଦି ହାର୍ଟ ଲଙ୍ଗ ସେ ଡୋନେଟ୍ କରନ୍ତି ତାହେଲେ ମୋ ପୁଅ ସୁସ୍ଥ ହେଇଯିବ ତା ତ ଦେହ ଖରାପ ସିଏ ଆମ ସାଙ୍ଗସାଥି ସେ ବହୁତ ଭଲ ପାଠ ବି ପଢ଼େ ସିଏ ଦୁଷ୍ଟ ପିଲାଙ୍କ ସାଙ୍ଗରେ ମିଶେ ନାହିଁ ଆଉ ସିଏ ଦୌଡ଼ି ବି ଏତେ ଦୌଡ଼ି ପାରେ ନାହିଁ ଦେହ ବହୁତ ଅସୁସ୍ଥ ଅଛି ଯଦି କୌଣସି ସହୃଦୟ ବ୍ୟକ୍ତି ଆୟୁଷଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ତେବେ ତାଙ୍କ ଆକାଉଣ୍ଟ ନମ୍ବର ହେଉଛି 1100690736019 IFC କୋଡ୍ CNRB0006015 ଏହି ପରିବାରକୁ ଯୋଗାଯୋଗ କରିବାକୁ ଚାହୁଁଥିଲେ 9937351546 ନମ୍ବରରେ ଯୋଗାଯୋଗ କରିପାରିବେ ମାଆର ଆଖିରୁ ଝରୁଛି ଲୁହ ପୁଅକୁ ଯେତେବେଳେ ବର୍ଷ ହୋଇଥିଲା ପୁଅର ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା ସ୍ୱାମୀର ଗୁଜୁରାଣ ଦେଖି ସେ ବିଭିନ୍ନ ମେଡ଼ିକାଲ ମଧ୍ୟ ବୁଲିଥିଲେ ଓ ବିଭିନ୍ନ ମେଡ଼ିକାଲ ବୁଲି ନିଜର ଅର୍ଥକୁ ଖର୍ଚ୍ଚ କରିଥିଲେ ମଧ୍ୟ କିନ୍ତୁ ଡକ୍ଟର କହିବା ମୁତାବକ ତାର ଛାତିର ଯନ୍ତ୍ରଣା ଭଲ ହେବା ପାଇଁ ପାଖାପାଖି 25-30 ଲକ୍ଷ ଟଙ୍କା ଦରକାର ଅନ୍ୟପଟେ ସ୍ୱାମୀର ଅଳ୍ପ ରୋଜଗାରକୁ ନେଇ ବର୍ତ୍ତମାନ ଏଇନେ ମା ଚିନ୍ତିତ କିପରି ପୁଅର ଚିକିତ୍ସା କରିବ ସେତେବେଳେ ମା ଘରେ ଲୁହ ଗଡ଼େଇ କାନ୍ଦିବା ସହିତ ତାର ଆଉ କିଛି ବାଟ ନାହିଁ ସେ ଦାବି କରିଛନ୍ତି ତାଙ୍କୁ ଯଦି କିଛି ସରକାରୀ ସହାୟତା ଦିଆଯାଏ ନଚେତ ସେ ତାଙ୍କର ପୁଅକୁ ଭଲ କରିବା ପାଇଁ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ କିଡ଼ନୀ ବିକିବେ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା ଓଡ଼ିଶା ଭାସ୍କର